ବଜେଇବେ ସମସ୍ତେ ଠିକ ଅଛି ଗୋଟେ ସ୍ୱରରେ ଯୋଉମାନଙ୍କ ପାଖରେ ସବୁ ପେ କାଢ଼ି ଧରିଛନ୍ତି ସବୁ ମୁଁ ୱାନ୍ ଟୁ ଥ୍ରୀ କାଉଣ୍ଟ କରିବି ଏକା ସହିତ ଟିକେ ବଜେଇବେ ମୋ ପାଇଁ ୱାନ୍ ଟୁ ଥ୍ରୀ କାଉଣ୍ଟ କରେ ରୁହ ଏତେ ଉତ୍ସୁକତା ଅଛି ବଜେଇବା ପାଇଁ ବାପରେ ବାପ ୱାନ୍ ଟୁ ଥ୍ରୀ ବହୁତ ସମୟ ହେଲା କଣ ଗୋଟେ କହୁଛନ୍ତି କଣ କହୁଛୁ ଭାଇ ଏ ଭାଇ ରହିଯା ରହିଯା ଶୁଣ ଶୁଣ କିଛି କି ଆବାଜ କୁ ଦବାନା ନି ଚାହିଁ ସେ ଭାଇ ଗୋଟେ କଣ କହୁଛନ୍ତି ନାଗିନ ଡାନ୍ସ କରିବ ଓଡ଼ିଆ ଆଚ୍ଛା ଓଡ଼ିଆ ଡାନ୍ସ ନିହାତି ଓଡ଼ିଆ ଡାନ୍ସ କରିବା ଆମ ଡାନ୍ସର୍ସ କୁ ଇନଭାଇଟ୍ କରିବାକୁ ଚାହିଁବି ମଞ୍ଚକୁ ହେଲେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହିଁବି କି ଆମ ସହିତ ଆମ ସହିତ ଅଛନ୍ତି ମେଟ୍ରୋ ଟିଭି ମିଡିଆ ପର୍ସନ ପାରାଦୀପର ଯିଏକି ପୁରା ଶୋ କୁ କଭର କରୁଛନ୍ତି ତ ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରିବାକୁ ଚାହିଁବି କି ପେଜ୍ କୁ ଫଲୋ କରିବେ ସମସ୍ତେ ଦେଖିପାରିବେ ଯୋଉ ପ୍ରୋଗ୍ରାମ ଆପଣ ମିସ୍ କରିଦେଇଛନ୍ତି ସେଇଟା ସେଠି ପାଇପାରିବେ ଆଣ୍ଡ ଅମ୍ଫା ପେଜ୍ରେ ମଧ୍ୟ ଆପଣ ପାଇପାରିବେ ସେଠି ଆପଣ ଟ୍ୟାଗ୍ ବି କରିପାରିବେ ଯିଏ ସବୁ ଦେଖୁଛନ୍ତି ସୁଟ୍ କରୁଛନ୍ତି ଆଣ୍ଡ ମୋତେ ବି ପ୍ଲିଜ୍ ଟ୍ୟାଗ୍ କରିବେ ଠିକ୍ ଅଛି ଆସିଲେ ଆମ ଡ୍ୟାନ୍ସର୍ସ ଆସିନାହାନ୍ତି କିଛି ଗୋଟେ ଭଲ ଟ୍ରାକ୍ ଦେବେ ସମ୍ବଲପୁରୀ ଆଚ୍ଛା ହଉ ଗୋଟେ ଭଲ ସମ୍ବଲପୁରୀ ଟ୍ରାକ୍ ଟିକେ ବଜେଇଦେବୁ ଯେତେ ପର୍ଯ୍ୟନ୍ତ ଆମ ଡ୍ୟାନ୍ସର ଆସୁନାହାନ୍ତି ସମ୍ବଲପୁରୀ ଭାଇ ଗୋଟେ କଣ ଏତେ ଜୋର ଚିତ୍କାର ଭରି କହିଦଉଛ ରହିତ ରହିତ ସବୁ ଶୁଣିବା ରେଡି ଭାଇ ଗୋଟେ ଟ୍ରାକ୍ ହବ ଆଚ୍ଛା ସେ ମିଡିଆ ଭାଇ ଯୋଉ ଆସିଥିଲେ ମତେ ପଚାରିଲେ ମ୍ୟାଡମ ଆପଣ ପାରାଦୀପ ବହୁତ ଥର ଆସିଛନ୍ତି ନା ଫାର୍ଷ୍ଟ ଟାଇମ୍ ଆସିଲେ ମୁଁ ପାରାଦୀପ ବହୁତ ଥର ଆସିଛି ବଟ ବୁଲିକି ଦେଖିନଥିଲି ବୁଲିକି ତ ଦେଖିବି ପାରୁନି ଷ୍ଟେଜରେ ହିଁ ରହିଯାଉଛୁ ମେଳା ବୁଲି ପାରୁନି ମେଳାରୁ କେତେ ଆପଣ ସମସ୍ତେ ପେଇଁ କାଢି କିଣିଲେ ମତେ ସେ ଯୋଉ ବଲୁନ ବାଲା ଖେଳନା ସବୁ ବିକ୍ରି ହଉଛି ତାକୁ କିଣିବାକୁ ବାହାରି ଇଚ୍ଛା ବଟ ପ୍ରୋଗ୍ରାମ ସରିଲାକୁ ମୁଁ ଯାଇପାରୁନି ଏମିତି କହିଦେଲେ କାଳେ ସାରା ଫ୍ରିରେ ମିଳିଯିବ ବାସ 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 ସେଇ ପକଡ଼ା ଭାଇ ମାନେ ସବୁ ଟଙ୍କା ଟଙ୍କା ଚାନ୍ଦା କରିକି ମତେ କିଣିକି ମାର୍କେଟିଂ କରେଇବେ ଏଠୁ ଠିକ ଅଛି ଭାଇ ସବୁ ଚୁପ ହେଇଗଲେ ଭାଇ ଟଙ୍କା ବି ଆମେ ଦେଇପାରିବୁନି ଦିଦି ତମକୁ ଆଚ୍ଛା ନାଚିବେନି ଭାଇ ସାର୍ଟର ବତମ ଲଗେଇଦେଲ ଚୋଖା ଭାଇ ମାନେ ପୁରା ଅଛନ୍ତି ମୁଁ ଏଇଠି ଜାଣିସାରିଲିଣି ଆମର ପ୍ରୋଗ୍ରାମଟା ଯେତେବେଳେ ଏଣ୍ଡ ହବ ରାଣା ଅଛି ସେ ବ୍ୟାରିକେଟ ଯାଏ ରହିବ କି ନାହିଁ ମତେ ସନ୍ଦେହ ହେଲା ଖୋଲା ପେଣ୍ଡାଲ ମେଲା ବହି ଦେଖିଲେ ଦେଖ ନହେଲେ ନାହିଁ ସମସ୍ତେ ବହୁତ ଶୃଙ୍ଖଳିତ ମାନିକି କଥା ଚାଲିଛନ୍ତି ସେ ମଝିରେ ଟିକେ ଭୁଲ ବସନ୍ତୁ ଇଆଡ଼େ ସିଆଡ଼େ ବାହାରି ଯାଇଥିଲେ ବଟ ଏବେ ସମସ୍ତେ ବଢିଆ ସେ ଅଛନ୍ତି ବହୁତ ବହୁତ ଧନ୍ୟବାଦ ତା ପାଇଁ ଆଚ୍ଛା ଟିକେ ସମ୍ବଲପୁରୀ ଗୋଟେ ଗୀତ ବଜେଇଦବା କୋଉଟା ସେ ନାଲି ଆମ୍ବା କାମ ତ ଭଲ ଲାଗେନି ସେ ଗୀତ କଣ ନାଲି ଆମ୍ବା ଗୋଟେ ସମ୍ବଲପୁରୀଟେ ହବ ସମ୍ବଲପୁରୀଟେ ହବ ରିକ୍ୱେଷ୍ଟ କରିବି ଆଉ ସମୟ ବହୁତ କମ ଅଛି ଆଉ ଯେତିକି ବି ସମୟ ଅଛି ଆମର ଜବରଦସ୍ତ ଡ୍ୟାନ୍ସ ଧମାକା ସହିତ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଇଯିବା କାହିଁକି ନା ଏ କାର୍ଯ୍ୟକ୍ରମ ଖାସ କରି ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଉ ସନ୍ଧ୍ୟାରୁ ସମସ୍ତେ ଏନ୍ଜୟ କରୁଛନ୍ତି ସମସ୍ତେ ଫୁଲ୍ ମୋବାଇଲ କରୁଛନ୍ତି ତ ଶେଷ ପର୍ଯ୍ୟାୟରେ ବି ସମସ୍ତେ ମୋବାଇଲ କରିବା ସମସ୍ତେ ମସ୍ତି କରିବା ତ ପୁଣି ଆଉ ଥରେ ପମ୍ଫା ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ କେତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ଆଉ ସବୁଠୁ ଟେନସନ ନେଇକି ଏ କାର୍ଯ୍ୟକ୍ରମ ସବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆୟୋଜନ କରିଛନ୍ତି କାହିଁକି ନା ଦୀର୍ଘ ତିନି ବର୍ଷ ଧରି ମନୋରଞ୍ଜନର ଖୋରାକ ଏଇ ମାଟିରେ ବନ୍ଦ ହେଇଯାଇଥିଲା ପୁଣି ଏ ବର୍ଷ ଆରମ୍ଭ ହେଇଛି ମାନେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଗୋଟେ ତାଳି ହବା ଦରକାର କାହିଁକି ନା ଆମର ଅନୁଷ୍ଠାନର ସେତିକି ଭାଇଚାରା ଅଛି ସେତିକି ଭଲ ପାଇବା ଅଛି ସେଥିପାଇଁ ଆପଣମାନଙ୍କ ହୃଦୟ ଭିତରେ ଜାଗା କରିଛନ୍ତି କାହିଁକି ନା ସମସ୍ତେ ଆପଣମାନେ ଅନେଇକି ବସିଥାନ୍ତି ବର୍ଷକୁ ଥରେ ବିଶ୍ୱକର୍ମା ପୂଜା କେବେ ଆସିବ ଆମେ ସମସ୍ତେ ଏକଜୁଟ ହବୁ ଆଉ
सही बड़ पड़िया एटी समस्ते एंजॉय करिवु आ सब परिवार नै कि मस्ती करिवु जा भी हो जिमा वर्तमान वेल बहुत धन्यवाद पप्पू भाई आसी गलेनी एंजॉय समस्ते करूछते बहुत ही खुशी लागुची हम संघ को मध्य धन्यवाद देबा को चाहेबु एवं चाहेबु कि ताको पे गुटे जोरदार करताली हेबा दरकार ताको भितरे गुटे दुखर माहौल थाउ थाई कि भी से माने आपन समस्त को एंटरटेन करूछंती आपन मान को एंटरटेनमेंट पूरा ध्यान रखछंती जेंति कि मु कहिथि तांकर किछि स्टाफ मिसिंग अछंती जो मुहाड़ रे बोटी बुढ़ी दिला तीन जन मिसिंग अछंती मु चाहेबि पुनी थरे ताको पे महाप्रभु को आपन माने डाकिबे एक सहित समस्त हाथ पे कि जगन्नाथ स्वामी की कोन अधा उठला जगन्नाथ स्वामी बहुत बहुत धन्यवाद स्वागत करवा मंच को